ମୁଁ ଦେଖିଲି ଏହି କୁରୁକ୍ଷେତ୍ର ଯୁଦ୍ଧରେ ତୁମ ସମସ୍ତଙ୍କ ଭିତରୁ କେହି ବି ଯୁଦ୍ଧ କରୁନଥିଲେ। ସମସ୍ତ ଯୋଦ୍ଧା ଜଣଙ୍କ ଇଶାରାରେ ହିଁ ନାଚୁଥିଲେ, ସେ ହେଲେ ଶ୍ରୀକୃଷ୍ଣ। କାରଣ ମୁଁ ଦେଖିଲି ପାଣ୍ଡବଙ୍କ ପଟରୁ ଯାହା ଅସ୍ତ୍ର ଯାଏ ସବୁ ଶ୍ରୀକୃଷ୍ଣଙ୍କ ପାଖରୁ ଯାଉଥିଲା ଏବଂ କୌରବଙ୍କ ପାଖରୁ ଯାହା ବି ଅସ୍ତ୍ର ଆସେ ସେ ବି ଶ୍ରୀକୃଷ୍ଣଙ୍କ ପାଖରୁ ହିଁ ଯାଉଥିଲା। ଅର୍ଥାତ୍ କୌରବ ପଟେ ଯେଉଁମାନେ ସବୁ ମରିଛନ୍ତି ସମସ୍ତଙ୍କୁ ଶ୍ରୀକୃଷ୍ଣ ମାରିଛନ୍ତି ଏବଂ ସେମିତି ପାଣ୍ଡବଙ୍କ ପଟରୁ ଯେଉଁମାନେ ବି ସବୁ ମରିଛନ୍ତି ସବୁ ଶ୍ରୀକୃଷ୍ଣ ହିଁ ମାରିଛନ୍ତି। ଏତିକିରେ ଭୀମ ରାଗ ତମ ହୋଇ ବର୍ବରୀଙ୍କ ଗାଲରେ ଗୋଟେ ଚଟକଣି ପକାଇ କହିଲେ, ଇଏ ଆମକୁ ମନଗଢ଼ା କାହାଣୀ କହୁଛି। ଚଟକଣିଟି ଏତେ ଶକ୍ତ ଥିଲା ଯେ ବର୍ବରୀଙ୍କର ମୁଣ୍ଡ ଚୂର୍ଣ୍ଣ ହୋଇଗଲା। ଏହି ଥିଲା ମହାଭାରତ ଯୁଦ୍ଧର ଏକ ଅଜଣା କଥା। ବହୁତ କମ୍ ଲୋକ ହିଁ ଏହି କାହାଣୀକୁ ଜାଣିଥିବେ। କେଉଁମାନେ ନୂଆ ଜାଣିଲେ କମେଣ୍ଟରେ କହିବେ। ଆଉ ଗୋଟେ କଥା ଜାଣିଛ, ସେହି ବର୍ବରୀଙ୍କୁ କିଛି ଅଞ୍ଚଳରେ ଖଟୁଶ୍ୟାମ ପ୍ରଭୁଙ୍କ ନାମରେ ପୂଜା କରାଯାଉଛି। ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଲା ତେବେ ପ୍ଲିଜ୍ ଲାଇକ୍ କରିଦିଅ।